ପ୍ରତିବର୍ଷ ମାର୍ଚ୍ଚ 23 ତାରିଖକୁ ବିଶ୍ୱ ଜଳ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 23 ତାରିଖରେ ମୋହନା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶ୍ୱ ଜଳ ଦିବସକୁ ପ୍ରେସ୍ କ୍ଲବର ସମ୍ପାଦକ ସୁମନ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନା ଅଗ୍ନିଶମ ବିଭାଗ ଅଧିକାରୀ ପ୍ରମୋଦ ଚନ୍ଦ୍ର ଭୂୟାଁ ଯୋଗଦେଇ ଜଳ ସଂରକ୍ଷଣ ଏବଂ ଏହାର ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବରେ ପ୍ରକାଶ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଜଳକୁ ଅପବ୍ୟବହାର ନ କରି ସଦ୍ବିନିଯୋଗ କରିବା ନିମନ୍ତେ ନିଜ ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ପଞ୍ଚାନନ ଦାସ, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ ମଞ୍ଚାସୀନ ଥିବାବେଳେ ସହ ସମ୍ପାଦକ ଅଂଶୁମାନ ପଣ୍ଡାଙ୍କ ସମେତ ବରିଷ୍ଠ ସଦସ୍ୟଗଣ, ଗଣେଶ ବିଷୋଇ, ବାଦଲ ବେହେରା, ବାବୁଲା ସେଠୀ, ମନ୍ମଥ ମିଶ୍ର, ମଜେଶ ରହିତ, ମୁକ୍ତି ମଣ୍ଡପ, ଦଣ୍ଡସେନା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପାହାଡ଼ ପର୍ବତ ଅଞ୍ଚଳ ପ୍ଲେନ୍ସ ଏରିଆରେ ତ ଆମେ ଜଳର ଅଭାବ ଦେଖିପାରିବାନି କି କିଛି ନାହିଁ, କିନ୍ତୁ ଏ ଅଞ୍ଚଳରେ ବହୁତ ସମସ୍ୟା ରହୁଛି ଜଳର। ଆପଣ ଦେଖିପାରୁଥିବେ ବୁନ୍ଦା ବୁନ୍ଦା ପାଣି ପାଇଁ ଲୋକମାନେ ଛଟପଟ ହେଉଛନ୍ତି। ତେଣୁ ଅଗ୍ନିଶମ ବିଭାଗ କର୍ମଚାରୀ ହିସାବରେ ଆପଣ ବି ଜଳର ବ୍ୟବହାର କରନ୍ତି ବିଭିନ୍ନ ସମୟରେ, କ'ଣ କହିବେ ୟାକୁ ନେଇକି କିଭଳି ତା ସୁରକ୍ଷା? ସେଥିପାଇଁ ବୋଲି ଜନସଚେତନତା ଦରକାର। ଆଉ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ନଦୀ ଜଳ ହଉ ବା ବନ୍ୟା ଜଳ ହଉ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସେ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ରହିବା ଦରକାର। ଏତେ ବଡ଼ ଅଞ୍ଚଳ ଭିତରେ କେଉଁଠି ବି ବିଶ୍ୱ ଜଳ ଦିବସ ପାଳନ ହେଇନି, କିନ୍ତୁ ପ୍ରେସ୍ କ୍ଲବ ଗୋଟେ ପଦକ୍ଷେପ ନେଇଛି, ଏ ପଦକ୍ଷେପ ଆପଣଙ୍କୁ କିଭଳି ଲାଗିଲା, ଆଗକୁ କ'ଣ ଶିଖିବା ଆମେ ଆପଣ ପ୍ରେସ୍ କ୍ଲବକୁ ଆଉ କ'ଣ ଦେବେ? ଏଇ ଯେଉଁ ପ୍ରେସ୍ କ୍ଲବ ତରଫରୁ ଯେଉଁ ପଦକ୍ଷେପଟେ ନେଇଛନ୍ତି ଜଳ ଦିବସ ପାଳନ କରିବାରେ, ଏହା ଏକ ଗୋଟେ ପ୍ରୟାସ କରି ଛଡ଼େ ଯେଉଁଟାକି ପବ୍ଲିକ ଆୱାରନେସ୍ ଏଥିପାଇଁ ହେଇପାରିବେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।